ହୋଇଛି ବହୁ ପ୍ରତୀକ୍ଷିତ ବରମୁଣ୍ଡା ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ପ୍ରାୟ 211 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବସ୍ ଷ୍ଟାଣ୍ଡରେ ଏୟାରପୋର୍ଟ ଭଳି ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି। ଯାତ୍ରୀଙ୍କ ରହଣି ପାଇଁ ବିଶ୍ରାମସ୍ଥଳ, ଲିଫ୍ଟ, ଏଟିଏମ୍, କୋରିୟର ସେବା, ପୋଲିସ ଆଉଟପୋଷ୍ଟ, ଫୁଡ୍ କୋର୍ଟ, ଲଗେଜ୍ ସ୍କାନର, କରିଡର, ଶୌଚାଳୟ ସମେତ ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସୁବିଧା ଉପଲବ୍ଧ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିଛନ୍ତି। ଟର୍ମିନାଲ ଭିତରେ ମିଶନ ଶକ୍ତି କାଫେ, ମିଲେଟ୍ ଶକ୍ତି କାଫେ, ଆହାର କେନ୍ଦ୍ର ମଧ୍ୟ ରହିଛି। ପ୍ରବେଶରୁ ପ୍ରସ୍ଥାନ ଯାଏ ସବୁ ଚକାଚକ ହୋଇଛି। ଯାତ୍ରୀଙ୍କୁ ଏଠାରେ ବିମାନ ବନ୍ଦର ଭଳି ଅନୁଭୂତି ରହିବ। ନବୀନ ଓଡ଼ିଶାର ନୂଆ ରୂପ ଭାବେ ଅନ୍ତଃରାଜ୍ୟ ବରମୁଣ୍ଡା ବସ୍ ଟର୍ମିନାଲ ଉଭା ହୋଇଛି। ବରମୁଣ୍ଡାର କୋଣ ଅନୁକୋଣରେ ହାଇଟେକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଫୁଡ୍ କୋର୍ଟ ସହ ବୈଦ୍ୟୁତିକ ସିଡ଼ି, ଲିଫ୍ଟ ଲଗାଯାଇଛି। ଯାତ୍ରୀଙ୍କୁ ସୂଚନା ଲାଗି ଅତ୍ୟାଧୁନିକ ଏଲ୍ଇଡି ସ୍କ୍ରିନ୍ରେ ବସ୍ ସମ୍ପର୍କିତ ସବିଶେଷ ତଥ୍ୟ ମିଳିବ। ଗାଁଠାରୁ ଆରମ୍ଭ କରି ପଞ୍ଚାୟତ, ବ୍ଲକ ଓ ସଦର ମହକୁମାକୁ ଯିବା ପାଇଁ ବସ୍ର ସମସ୍ତ ବିବରଣୀ ଏହି ଏଲ୍ଇଡି ସ୍କ୍ରିନ୍ରେ ପ୍ରଦାନ କରାଯିବ। ବସ୍ ଟର୍ମିନାଲରେ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆହାର କେନ୍ଦ୍ର ମଧ୍ୟ ତିଆରି ହୋଇଛି। ସାଧାରଣ ଆହାର କେନ୍ଦ୍ର ତୁଳନାରେ ଏହା ଯଥେଷ୍ଟ ଉନ୍ନତମାନର ରହିବ। ସେହିପରି ଶୀତତାପ ନିୟନ୍ତ୍ରଣ କୋଠରୀର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସାଙ୍ଗକୁ ଯାତ୍ରୀଙ୍କୁ ମିଶନ ଶକ୍ତି ଆଦି ଅନେକ ଷ୍ଟଲର ମଧ୍ୟ ସୁବିଧା ମିଳିପାରିବ। ମିଶନ ଶକ୍ତି କାଫେ, ଓର୍ବାସ ଓ ମିଲେଟ୍ କାଫେରେ ମା ମାନଙ୍କ ହାତ ତିଆରି ଖାଇବା ମଧ୍ୟ ମିଳିବ। କାନ୍ଥ ବାଡ଼ରେ କଳା ସଂସ୍କୃତିର ଝଲକ ମଧ୍ୟ ଦେଖିବାକୁ ମିଳୁଛି। ଆହୁରି ମଧ୍ୟ ଯାତ୍ରୀଙ୍କ ସୁରକ୍ଷା ପାଇଁ ପୋଲିସ ଫାଣ୍ଡି ତିଆରି ହୋଇଛି। ବେସମେଣ୍ଟରେ 115 କାର ପାର୍କିଂ ପାଇଁ ସ୍ଥାନ ସଂରକ୍ଷିତ ରହିଛି। ଟର୍ମିନାଲରେ 50 ବସ୍ ରହିବା ସହ 200 ବସ୍ ରହଣି ପାଇଁ ପାର୍କିଂ ସ୍ପେସ୍ର ବ୍ୟବସ୍ଥା ହୋଇଛି। ସିଟି ବସ୍ ପାଇଁ ମଧ୍ୟ ସ୍ଥାନ ସଂରକ୍ଷିତ ରଖାଯାଇଛି। ଦୁଇଚକିଆ ଯାନ ପାର୍କିଂ ପାଇଁ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ରହିଛି। ସ୍ୱତନ୍ତ୍ର ରାସ୍ତା ସହ ବସ୍ ପ୍ରବେଶ ଓ ପ୍ରସ୍ଥାନ ଗେଟ୍ ଅଲଗା ଅଲଗା ରଖାଯାଇଛି। ତେବେ ଏହି ବରମୁଣ୍ଡା ବସ୍ ଷ୍ଟାଣ୍ଡ ଖୁବ୍ ସୁନ୍ଦର ହୋଇଛି ଏବଂ ଏହା ବିକାଶରେ ସହାୟକ ହେବ ବୋଲି କୁହାଯାଉଛି। ଏଇଠି ଆଜି ଏଠାରେ ମୋର ଏଠି ଦିଆହେଇଛି, ପୋଷ୍ଟିଂ କରାହେଇଛି। ସୋ ଇନାଗୁରେସନ୍ ଇଏରେ ଯାହା ହଉ ଆମକୁ ଏ ଭିତରେ ବି ଗୋଟେ ଆମ ହସ୍ପିଟାଲର ମିଳିଲା, ସେଇଟା ବହୁତ ଭଲ କଥା। ଆଣ୍ଡ ୱିଲ୍ ଟ୍ରାଏ ଅର୍ ଲେବଲ୍ ବେଷ୍ଟ ଟୁ ସାଟିସ୍ଫାଏ ଦ ପେସେଣ୍ଟ ଅର୍ କ'ଣ ଆମର ଏଠି ରଖିଛୁ ସବୁ ପ୍ରକାରର ଜିନିଷ ରହିଛି। ନର୍ମାଲ ବ୍ଲଡ଼ ପ୍ରେସର ଏସବୁ ରହିଛି, ଆମର ଆସିଯିବ ଗ୍ଲୁକୋଜ୍ ଟେଷ୍ଟ କରିବା ପାଇଁକି ରହିବ, ଔଷଧ ବି ଦିଆଯିବ, ସାଲାଇନ୍ ଫାଲାଇନ୍ ବି ରହିଛି ଯେ ହଠାତ୍ କିଛି କାହାର ଇଏହେଲା, ବା ଡ୍ରେସିଂ ମେଟେରିଆଲ୍ସ ଅଛି, ଷ୍ଟିଚିଂ ମେଟେରିଆଲ୍ସ ଅଛି, କିଛି ୱୁଣ୍ଡ ଇଞ୍ଜୁରୀର ଏ ପାଇଁ ସବୁ କରାହେଇଛି। ଆଣ୍ଡ ଅଲ୍ ଆର୍ ଫ୍ରି ଅଫ୍ କଷ୍ଟ। ଆମ ମିଶନ ଶକ୍ତି କାଫେରୁ ଆମେ ଇଚ୍ଛା ଆମେ ଆଶା କରିଛୁ ଯେ ବହୁତ କିଛି ଲୋକମାନେ ଉପକୃତ ହୋଇପାରିବେ, କାରଣ ଆମକୁ ଦେଖି ଅନ୍ୟ ସ୍ତ୍ରୀ ଲୋକମାନେ ମଧ୍ୟ ଆଗକୁ ବାହାରିପାରିବେ, ଆଉ ଆମେ ଆରି ମାଧ୍ୟମରେ କିଛି ରୋଜଗାର କରିପାରିବୁ, ଆମ ପିଲା ଛୁଆ ଚଳେଇ ପାରିବୁ, ସେଇ ସବୁ ପ୍ରୟାସ ନେଇ ଆମେ ଆଗକୁ ବାହାରିଛୁ। ବର୍ତ୍ତମାନ ଯେହେତୁ ଆମେ ଘରେ ଗୋଟେ ସ୍ତ୍ରୀ ଲୋକ ଗୃହିଣୀ ରୋଷେଇ କରିକି ଦେଉଛି, କିନ୍ତୁ ବାହାରେ ଯେତେବେଳେ ଲୋକମାନଙ୍କୁ ପରଷିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମାଆମାନଙ୍କ ହାତରେ ଗୋଟେ ଦାୟିତ୍ୱ ଦେଇଛନ୍ତି, ମାନେ ଆମେ ସେଇଟାକୁ ଗୋଟେ ପରିବାର ବୋଲି ଭାବିବା। ଯେତେ ଜଣ ଆମ ପାଖକୁ ଆସୁଛନ୍ତି ଖୁସିର ସହିତ ଆମେ ତାଙ୍କୁ ସ୍ୱାଗତ କରିବା, ଆଉ ସେମାନେ 5 ଟଙ୍କାରେ ମାନେ ଭାତ, ଡାଲମା, ଆଚାର ଖୁସିରେ ଯେମିତି ଗୋଟେ ମାଆ ଘରେ ପରସେ। ତ ଆମମାନଙ୍କୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ଆଗ ଧାଡ଼ିରେ ନେଇକି ଠିଆ କରୁଛନ୍ତି SHG ମାଆମାନଙ୍କୁ, ଆମେ ଖୁସିର ସହିତ ତାକୁ ସ୍ୱାଗତ କରୁଛୁ। ଆଉ ଲୋକମାନଙ୍କୁ ମଧ୍ୟ କହୁଛୁ ଆସିକି ମାନେ 5 ଟଙ୍କାର ପରିମାଣ ନୁହଁ, କିନ୍ତୁ 5 ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଖାଇବା ପାଇଁ ଦେଉଛନ୍ତି, ତ ଖୁସିରେ ଖାଇକି ଯାଆନ୍ତୁ। ଯେହେତୁ ଏଠି ଆଜି ଏଇଟା ଓପନିଂର ଫାଷ୍ଟ ଦିନ, ଲୋକ କିଛି କମ୍ ଅଛନ୍ତି, କିନ୍ତୁ ଧୀରେ ଧୀରେ ଆଗକୁ ଲୋକ ବଢ଼ିବେ ଆଉ ଆଗ୍ରହର ସହିତ ଖାଇକି ଯିବେ। ବହୁତ ଖୁସି ଲାଗୁଛି, ଆମେ ଏଠି କାମ କରୁଛୁ, ଆହାର କେନ୍ଦ୍ର ଖୋଲା ହୋଇଥିଲେ ଆମେ ଆସୁଛୁ ଖାଇବାକୁ। ମ୍ୟାଡ଼ାମ ଖାଇବା କିନ୍ତୁ ବହୁତ ଦିନ ପରେ ଏଇଟା ଗୋଟେ ଖୋଲିଲା, ବହୁତ ବଢ଼ିଆ ଖାଇବା, ଲୋକ ବି ଆସିଲେ ଶାନ୍ତିରେ ଖାଇକି ଯିବେ, ଭଲ ଇଏ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଖୋଲିଲା, ବହୁତ ଭଲ ହେଲା। ମାନେ ଟେଷ୍ଟ ବହୁତ ଭଲ ଅଛି, ସବୁଦିନ ପାଇଁ ଏମିତି ଟେଷ୍ଟ ରହିଲେ ବି ବଢ଼ିଆ ହୁଅନ୍ତା। ଆହୁରି ଆହାର କେନ୍ଦ୍ରରେ ଭଲ ଭାବରେ ସୁବିଧା ଅଛି, ଲୋକମାନେ କିଭଳି ଅସୁବିଧା ଶୃଙ୍ଖଳିତ ନ ହେବେ ସେଥିପାଇଁ ଆମର ସିକ୍ୟୁରିଟି ଗାର୍ଡ଼ ମାନେ ଅଛନ୍ତି, ତା'ପରେ ପ୍ରପର୍ ୱେରେ ଆମର ପଡ଼ିଛି, ସିଟ୍ ଆରେଞ୍ଜମେଣ୍ଟ ହେଇଛି, ବଢ଼ିଆ ଅଛି, ଖାଇବାର କ୍ୱାଲିଟି ବଢ଼ିଆ ଅଛି, ଲୋକ ଆରାମସେ ବସି ଖାଇପାରିବେ, କିଛି ଅସୁବିଧା ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଋଷିକେଶଙ୍କ ସହ ସୋନାଲି ତ୍ରିପାଠୀଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି।